ପ୍ରଥମରୁ କହିଥିଲି କଂଗ୍ରେସର ଅନେକ ସମୟରେ ଯେତେବେଳେ ଅସୁବିଧା ପଡ଼ିଯାଏ ଜାତୀୟ ନେତୃତ୍ୱର ଆକର୍ଷଣ ବଳରେ ରହିଯାଆନ୍ତି, କିନ୍ତୁ ବର୍ତ୍ତମାନ ଜାତୀୟ ନେତୃତ୍ୱର ମଧ୍ୟ ଆକର୍ଷଣ ନାହିଁ। ରାଜ୍ୟ ସ୍ତରରେ ଯଦି ଦେଖିବେ କେତେବେଳେ ଆସନ୍ତି, ଗୋଟେ ଆଶାର ସଞ୍ଚାର ହେଲେ ଆସିବେ ଲୋକ ଏଇ ଜରିଆରେ ବା ଏଇ ସଂଗଠନ ଜରିଆରେ ହେଇପାରିବ ବା ଏଇ ସଂଗଠନ ଜରିଆରେ ପ୍ରତ୍ୟେକ ଲୋକ ଯେଉଁମାନେ ଯୁବକମାନେ ହୁଅନ୍ତୁ ମହିଳାମାନେ ହୁଅନ୍ତୁ ଛାତ୍ରମାନେ ଅଛନ୍ତୁ ସେହି ସଂଗଠନକୁ ଆସନ୍ତି, ଯାହା ପାଖରେ କାର୍ଯ୍ୟକ୍ରମ ଥିବ, ନିର୍ଦ୍ଦିଷ୍ଟ ଆଦର୍ଶ ଥିବ, କାମ କରିବା ପାଇଁକା ସଂଗଠନ କରିବା ପାଇଁକା ନେତୃତ୍ୱ ଥିବ ଏବଂ ସେ ମନବୃତ୍ତି ଥିବ। ଏଇଟା ବର୍ତ୍ତମାନ ରାଜ୍ୟ କଂଗ୍ରେସରେ ମୁଁ କହିଲି ଯେ ଗଲା 20 ବର୍ଷ ଭିତରେ ମୁଁ ଦେଖୁଛି, ଦେଖନ୍ତୁ କ୍ରମାଗତ ଭାବରେ ପ୍ରତି ନିର୍ବାଚନ 2004 ପରଠୁ ଆପଣ ଦେଖିବେ କ୍ରମାଗତ ଭାବରେ ପ୍ରତି ନିର୍ବାଚନରେ ସେ ପଞ୍ଚାୟତ ନିର୍ବାଚନ ଭୋଟ କମି କମି ଯାଉଛି। ଏଇ ଧାରାକୁ ଦେଖିଲା ପରେ ଆପଣ କେମିତି ଭାବିପାରିବେ ଯେ ଏ ଦଳ କ'ଣ କଲେ କିପରି କଲେ ଏଇଟାକୁ ଆସିପାରିବ ଲୋକଙ୍କର ବିଶ୍ୱାସ? ୟେସ୍, ଏ ଦଳ ବା ଏ ଦଳ ନେତାମାନେ ଯାହା କରୁଛନ୍ତି ସେଥିରେ ଆଙ୍କ ଭିତରେ ଆଶାର ସଞ୍ଚାର ହେଉଛି, ଏମାନେ ରିପ୍ଲେସ୍ କରିପାରିବେ, ଏମାନେ କାଲି ସମୟରେ କ୍ଷମତାକୁ ଆସିପାରିବେ ବା ଏମାନଙ୍କ ଜରିଆରେ ଏଇ କାର୍ଯ୍ୟ ସାଧିତ ହେବେ। ଅପୋଜିସନ୍ ମଧ୍ୟ ଅନେକ କାର୍ଯ୍ୟ ସାଧିତ ହେଇପାରିବ, ଗୋଟେ ଅପୋଜିସନ୍ ପାର୍ଟି ତାର ଭୂମିକା ବଳରେ ମଧ୍ୟ ଅନେକ କାର୍ଯ୍ୟ ସାଧିତ କରିପାରିବ, ସେ ଭୂମିକା ମଧ୍ୟ ଆମେ ନେଉଛେ କି ଏବଂ ନବା ପାଇଁ ଯୋଉ ସାଂଗଠନିକ ଦୃଢତା ଦରକାର, ନେତୃତ୍ୱ ଦରକାର, କାର୍ଯ୍ୟକ୍ରମ ଆମେ କରୁଛେ କି ଯାଦୁ କରୁନାହାନ୍ତି ନା।